ଆମର ଏହି ପୃଥିବୀରେ ବହୁତ ଗୁଡ଼ିଏ ଭିନ୍ନ ଭିନ୍ନ ଏବଂ ବଡ଼ ବଡ଼ ପର୍ବତ ଅଛି। କିନ୍ତୁ ଯଦି ସବୁଠାରୁ ଅଦ୍ଭୁତ ଏବଂ ଚମତ୍କାର ପର୍ବତ ବିଷୟରେ କୁହାଯାଏ, ତେବେ କୈଳାସ ପର୍ବତର ନାମ ପ୍ରଥମେ ଆସେ। କାହିଁକି ନା ଏହି ପର୍ବତ ଏତେ ରହସ୍ୟମୟ ଯେ ଆଜି ପର୍ଯ୍ୟନ୍ତ ଏହି ପର୍ବତକୁ ଚଢ଼ିବାରେ କେହି ମଧ୍ୟ ସଫଳ ହୋଇନାହାନ୍ତି। ଆଉ ଯେଉଁମାନେ ଜିଦ୍ଦିରେ ଏହି ପର୍ବତ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ଗୋଟିଏ ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି। ତିବ୍ବତରେ ଥିବା କୈଳାସ ପର୍ବତକୁ ହିନ୍ଦୁ ଧର୍ମର ଗୋଟିଏ ପବିତ୍ର ସ୍ଥାନ ବୋଲି କୁହାଯାଏ। କାହିଁକି ନା ପୌରାଣିକ କଥା ଅନୁସାରେ ଏହି ପର୍ବତକୁ ଭଗବାନ ଶିବଙ୍କର ବାସସ୍ଥାନ ବୋଲି କୁହାଯାଏ। ଏହି ପର୍ବତ ସହିତ ଏତେ ରହସ୍ୟ ଯୋଡ଼ି ହୋଇ ରହିଛି ଯେ ଯାହାକୁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରିନାହାନ୍ତି। ତେବେ ଆସନ୍ତୁ, ଆଜି ଆମେ କୈଳାସ ପର୍ବତର ଏମିତି କିଛି ରହସ୍ୟ ବିଷୟରେ ଜାଣିବା, ଯାହା ଜାଣିବା ପରେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ହିନ୍ଦୁ ଧର୍ମରେ କୈଳାସ ପର୍ବତକୁ ଏକ ପବିତ୍ର ସ୍ଥାନ ମନାଯାଏ। କାହିଁକି ନା ହିନ୍ଦୁ ଧର୍ମର ଗ୍ରନ୍ଥ ଏବଂ ପୌରାଣିକ କଥା ଅନୁସାରେ କୁହାଯାଏ ଯେ ଭଗବାନ ଶିବ କୈଳାସ ପର୍ବତରେ ନିଜର ପରିବାର ସହିତ ରହୁଥିଲେ। ପରନ୍ତୁ ଅନ୍ୟ ଗ୍ରନ୍ଥରେ ମଧ୍ୟ କୈଳାସ ପର୍ବତକୁ ନେଇ ସେମାନଙ୍କର ଅଲଗା ଅଲଗା ମାନ୍ୟତା ଅଛି। ତିବ୍ବତରେ ରହୁଥିବା ବୌଦ୍ଧ ଧର୍ମର ଲୋକମାନଙ୍କ ଅନୁସାରେ ବୁଦ୍ଧ ଦେବଙ୍କ ଅନ୍ୟ ଏକ ଆଲୌକିକ ରୂପ କୈଳାସ ପର୍ବତରେ ରହୁଛନ୍ତି। ଏଥିପାଇଁ ବୌଦ୍ଧ ଧର୍ମରେ ମଧ୍ୟ ଏହି ପର୍ବତକୁ ଏକ ପବିତ୍ର ସ୍ଥାନ ମାନନ୍ତି। ଏହା ବ୍ୟତୀତ ଜୈନ ଧର୍ମ ଲୋକମାନେ ମଧ୍ୟ ମାନନ୍ତି ଯେ ତାଙ୍କର ପ୍ରଥମ ତୀର୍ଥଙ୍କର ଋଷଭ ଦେବଙ୍କୁ ଏହି ପର୍ବତରେ ଜ୍ଞାନର ପ୍ରାପ୍ତି ହୋଇଥିଲା ଏବଂ ସେମାନେ ଏହି ପର୍ବତକୁ ଅଷ୍ଟ ପର୍ବତ ବୋଲି ମଧ୍ୟ କହୁଛନ୍ତି। ଏହି ପର୍ବତର ଉଚ୍ଚତା ପାଖାପାଖି 22,000 ଫୁଟ ଏବଂ ଏହାର ଦକ୍ଷିଣ ଓ ପଶ୍ଚିମ ଦିଗରେ ମାନସରୋବର ଏବଂ ରଶ୍ୟସ ନାମକ ପର୍ବତ ପ୍ରସିଦ୍ଧ ହ୍ରଦ ଅବସ୍ଥିତ। ଏହି ପର୍ବତରୁ ବହୁ ପ୍ରସିଦ୍ଧ ହ୍ରଦ ମଧ୍ୟ ବାହାରିଛନ୍ତି। ଯଦି ଉଚ୍ଚତା ଅନୁସାରେ ଦେଖାଯାଏ, ତେବେ ଏହା ଦୁନିଆର ସବୁଠାରୁ ବଡ଼ ପର୍ବତ ନୁହଁ। କାହିଁକି ନା ମାଉଣ୍ଟ ଏଭରେଷ୍ଟ ଉଚ୍ଚତା ପାଖାପାଖି 29,000 ଫୁଟ ଅଛି, ଯାହା କୈଳାସ ପର୍ବତ ଠାରୁ ବହୁତ ବଡ଼। କିନ୍ତୁ ପର୍ବତର ଗୁଣ ଉଚ୍ଚତାରୁ ନୁହେଁ, ବରଂ ସେଥିରେ ଥିବା ରହସ୍ୟରୁ ଜଣାପଡ଼େ। ଏହି ପର୍ବତକୁ ଯଦି ଦୂରରୁ ଦେଖାଯାଏ ତ ଏହା ବରଫରେ ଘୋଡ଼ାଇ ହୋଇଥିବା ଏକ ବିଶାଳ ଶିବଲିଙ୍ଗ ପରି ଦେଖାଯାଏ। ଏହି ପର୍ବତକୁ ଦେଖିବାର ସୁଯୋଗ କେବଳ ସେମାନଙ୍କୁ ହିଁ ମିଳିଥାଏ, ଯେଉଁମାନେ ଅମରନାଥଙ୍କୁ ଦେଖା କରିବାକୁ ଆସିଥାନ୍ତି। କାହିଁକି ନା ଅମରନାଥ ଯାତ୍ରା ସମୟରେ ସେମାନେ ତିବ୍ବତର ଶିଖର ଦେଇ ଯିବାକୁ ପଡ଼ିଥାଏ ଏବଂ ସେହି ସମୟରେ ସେମାନଙ୍କୁ ଏହି ଭବ୍ୟ ପର୍ବତ ଦେଖାଯାଏ। କୈଳାସ ପର୍ବତର ସବୁଠାରୁ ବଡ଼ ରହସ୍ୟ ଏହା ଯେ ଏହି ପର୍ବତର ଶିଖରକୁ ଆଜି ଯାଇ କେହି ମଧ୍ୟ ଚଢ଼ିପାରି ନାହାନ୍ତି। ପରନ୍ତୁ ଏହାଠାରୁ 2000 ମିଟର ବଡ଼ ଏଭରେଷ୍ଟ ପର୍ବତକୁ ଆଜି ପର୍ଯ୍ୟନ୍ତ 5000ରୁ ବି ଅଧିକ ଲୋକ ଚଢ଼ି ସାରିଛନ୍ତି। କୁହାଯାଏ ଯେ ଯଦି କେହି କୈଳାସ ପର୍ବତକୁ ଚଢ଼ିବାକୁ ଚେଷ୍ଟା କରେ ତ ତାର ଏକ ରହସ୍ୟମୟ ଭାବରେ ମୃତ୍ୟୁ ହୋଇଯାଏ। ଯେଉଁମାନେ ଏହି ପର୍ବତକୁ ଚଢ଼ିବାକୁ ଯାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି ଏବଂ କେହି ମଧ୍ୟ ଜାଣିନାହାନ୍ତି ଯେ ସେମାନଙ୍କ ସହ ପ୍ରକୃତରେ କ'ଣ ଘଟିଛି। ଲୋକମାନେ ଏହି ଭବ୍ୟ ପର୍ବତକୁ ଚଢ଼ି ନ ପାରିବାର ବହୁତ ଭିନ୍ନ ଭିନ୍ନ କାରଣ କୁହାଯାଉଛି। ହିନ୍ଦୁ ଧର୍ମର ଲୋକମାନଙ୍କ ଅନୁସାରେ ଯେଉଁମାନେ ପୁଣ୍ୟ କାମ କରିଥାନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କର ଆତ୍ମାକୁ କୈଳାସ ପର୍ବତରେ ସ୍ଥାନ ମିଳିଥାଏ। ତେଣୁ ଏହି ପର୍ବତକୁ ପୁଣ୍ୟ ଆତ୍ମାଙ୍କର ନିବାସ ସ୍ଥାନ ବୋଲି ମଧ୍ୟ କୁହାଯାଏ। କୈଳାସ ପର୍ବତର ଅନେକ କାହାଣୀ ଅଛି। ସେହି କାହାଣୀ ଗୁଡ଼ିକ ଆମେ ପାର୍ଟ 2ରେ ଜାଣିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।